ବାଟ ଅତିକ୍ରମ କଲାପରେ ନା ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଥିଲେ। ନା ମୁଁ ନା ଓହ୍ଲେଇ ସାରିଲା ପରେ ସ୍ୱାମୀ ଟିକେ ଗାଡ଼ି ଟିକେ ପାର୍କିଂ କରିକି ରଖିଦେଇକି ଚାଲି ଆସିଲେ। ତାପରେ ସାଙ୍ଗମାନେ ଜାଣିଛ ନା ଏଇ ଗଛରେ ଯଦି ମାନସିକ କରି ଡୋରି ବାନ୍ଧିଲା ନା ନିଶ୍ଚୟ ପୂରଣ ହେଇଥାଏ। ତାପରେ ନା ମୁଁ ବି ମାନସିକ କରି ଡୋରି ବାନ୍ଧିଦେଲି। ତାପରେ ନା ଆମେ ସମସ୍ତେ ପୂଜାପୂଜି କରିଦେଇଥିଲୁ। ତାପରେ ନା ସ୍ୱାମୀ କହିଲେ ଏ ପୋଖରୀରେ ମାଛ ଅଛି। ମାଛ କଥା ଶୁଣି ମୁଁ ଆଉ କେଉଁଠି ରହୁଛି ଯେ ମୁଁ ସିଧା ପାଣିକି ଚାଲିଗଲି। ମୁଁ କହିଲି ଦେଖିଆ ମାଛ କେତେଟା ଅଛନ୍ତି। ଆଜିଲେ ଗଣିଲି ତ ମାଛ ମୋତେ କେତେ ଧରା ହିଁ ଦେଲେ ନାହିଁ। ତାପରେ ନା ମନ୍ଦିର ପରିକ୍ରମା କଲା ପରେ ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ। ତାପରେ ନା ସାଙ୍ଗମାନେ ଜାଣିଛନ୍ତି ମନ୍ଦିର ନା ଗୁପ୍ତେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ ନଖରା ପାଖରେ ଆସିଲି। ତାପରେ ଆସିଲାକୁ ବାଟରେ ହେଲମେଟ୍ ଦୋକାନ ସମସ୍ତେ ଦେଖିଲେ କହିଲେ ତମ ପାଇଁ ଗୋଟେ ହେଲମେଟ୍ ନେଇଯାଏ। ମୁଁ କହିଲି ତୁମେ ଦେଖା ଆଉ। ତାପରେ ନା ଆମେ ପଳେଇ ଆସିଥିଲୁ। ତାପରେ ଘରକୁ ଆସିଲା ପରେ ମୋ ହାଲତ ତ ଏମିତି ହେଇଯାଇଥିଲା ଆଉ। ସ୍ୱାମୀ ମୋତେ ଛାଡ଼ି ଦେଇକି ଡ୍ୟୁଟି ଚାଲିଗଲେ। ତାପରେ ନା ମୁଁ ଭାବିଲି ଆଜି କ'ଣ ରୋଷେଇ କରିବି। ତାପରେ ନା ଭାବିଲି ସ୍ୱାମୀ କହିଲେ ଅରୁଆ ଭାତ ଡାଲମା ଆଉ କିଛି ଭଜାଭଜି କରିଦେବା। ମୁଁ କହିଲି ଠିକ୍ ଅଛି। ତାପରେ ନା ଏହା ଭାବି ରୋଷେଇ କରିବାକୁ କ'ଣ ଭାବି ମୁଁ କହିଲି ଆଗ ତ କିଛି ପେଟରେ ଖାଦ୍ୟ ପଡ଼ିବା ଦରକାର ନା। ସାଙ୍ଗମାନେ ଜାଣିଛ ଆମେ ନା ଯେତିକି କଥା ଆମେ ତ ରୋଷେଇ କରିବାକୁ ପଡ଼େ। ଜୟ ଜଗନ୍ନାଥ, ନିଶ୍ଚୟ ସବସ୍କ୍ରାଇବ୍ କରିବେ।